ପକାହେଲା ନିର୍ଭୟା ଦୁଷ୍କର୍ମକାରୀ ଫାଶୀ ତାରିଖ The much ଜାରି awaited ହେଲା verdict in ସାନି the ଡେଥ୍ Nirbhaya ୱାରେଣ୍ଟ gang rape case is ମାର୍ଚ୍ଚ about to 3 come ତାରିଖ today. ସକାଳ The Supreme 6ଟାରେ Court on ସମସ୍ତ Friday will 4 pronounce ଜଣଙ୍କ the judgment ଦୋଷୀଙ୍କୁ ଫାଶୀ ଦିଆଯାଉ ବୋଲି ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପାଟିଆଲା ହାଉସ୍ କୋର୍ଟ। ତେବେ ପୂର୍ବରୁ The କୋର୍ଟ much ଦୁଇ awaited ଥର verdict in the ଡେଥ୍ ୱାରେଣ୍ଟ Nirbhaya gang ଜାରି rape କରିବା case ପରେ is about to come ମଧ୍ୟ today. The ଆଇନ Supreme ବିଭିନ୍ନ Court ଆଳ on Friday ଦେଖାଇ will pronounce ଫାଶୀ the ତାରିଖ judgment on the ଟାଳି ଦେବାର ସକ୍ଷମ ହୋଇଥିଲେ ଅଭିଯୁକ୍ତ। ତେଣୁ ଆସନ୍ତା 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ The ନା much ନାହିଁ awaited verdict ସେ in the ନେଇ ମଧ୍ୟ Nirbhaya gang ଆଶଙ୍କା rape ରହିଛି। case is about to come today. The Supreme ନିର୍ଭୟା Court on ଦୋଷୀଙ୍କ Friday will ପାଇଁ pronounce the ପୁଣି ଥରେ judgment on ଇସ୍ୟୁ the ହେଲା ମୃତ୍ୟୁର ପରୱାନା। ମାର୍ଚ୍ଚ 3 ତାରିଖ ସକାଳ 6ଟା ଫାଶୀ ଖୁଣ୍ଟରେ ଝୁଲିବେ The much ନିର୍ଭୟା awaited କାଣ୍ଡର verdict in the 4 Nirbhaya gang ଅଭିଯୁକ୍ତ rape case is about to ମୁକେଶ come କୁମାର today. ସିଂ, The Supreme ପବନ Court on ଗୁପ୍ତା, Friday will pronounce the ବିନୟ କୁମାର judgment on the ଶର୍ମା ଏବଂ ଅକ୍ଷୟ କୁମାର। ଆସନ୍ତା ମାସ 3 ତାରିଖ 4 ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ମୃତ୍ୟୁର ଏହି ନୂଆ ପରୱାନା ଜାରି କରିଛନ୍ତି ପାଟିଆଲା ହାଉସ୍ କୋର୍ଟ। ଏହି ମାମଲାରେ filed by କୋର୍ଟଙ୍କର four ଏହା death row ହେଉଛି convicts ତୃତୀୟ ମୃତ୍ୟୁର against the death ପରୱାନା। penalty in the 2012 Delhi gang ଦୁଇ rape ପକ୍ଷର case. ଯୁକ୍ତି ଶୁଣିବା ପରେ Clarifying his ବିଚାରପତି client's side, ଧର୍ମେନ୍ଦ୍ର lawyer of the ରାଣା appeal filed by four ପ୍ରଥମ death row ରାୟକୁ convicts ସଂରକ୍ଷିତ ରଖିଥିଲେ। against the death penalty ତେବେ in the ଅପରାହ୍ନରେ ଏକ 2012 ଧାଡ଼ିକିଆ Delhi gang rape ଜଜମେଣ୍ଟ case. ଶୁଣାଇଥିଲେ। Clarifying his ନିର୍ଭୟା client's side, ଦୋଷୀଙ୍କୁ lawyer of the 7 ଦିନ appeal filed by ମଧ୍ୟରେ four ସେମାନଙ୍କର death row ଆଇନଗତ convicts ଆବେଦନ କରିବା against the ପାଇଁ death penalty କୋର୍ଟ in ସମୟ the ଦେଇଥିଲେ। 2012 Delhi gang rape ଏହାପରେ case. ନିର୍ଭୟାଙ୍କ ପରିବାର ଲୋକ Clarifying his ସାନି client's ମୃତ୍ୟୁର side, lawyer of the ପରିୱାନା ଜାରି କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଆବେଦନର ଶୁଣାଣି କରି କୋର୍ଟ ଆଜି ଏହି ରାୟ ଦେଇଛନ୍ତି। ତେବେ ପାଟିଆଲା ହାଉସ୍ କୋର୍ଟଙ୍କ ଏହି ରାୟରେ ଏତେଟା ଖୁସି ବ୍ୟକ୍ତ କରିନାହାନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଂଘର୍ଷ ଜାରି ରହିଛି। ତେବେ ଶେଷରେ ଦୋଷୀମାନଙ୍କୁ ମାର୍ଚ୍ଚ 3 ତାରିଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଖବର କିଛିଟା ଆଶ୍ୱସ୍ତ ଦେଇଛି ବୋଲି କହିଛନ୍ତି ନିର୍ଭୟାଙ୍କ ମା। No evidence against ଆଜି him. ଶୁଣାଣି And as far ସମୟରେ as the other ତିହାର ଜେଲରେ convicts' ଲ petition is ଅଫିସର concerned, କୋର୍ଟଙ୍କ it is still ନିକଟରେ under scanner. ଷ୍ଟାଟସ ରିପୋର୍ଟ ରଖିଥିଲେ। No ସରକାରୀ evidence ଓକିଲ against him. ରାଜୀବ ମୋହନ And as far କହିଥିଲେ as the 4 other ଦୋଷୀଙ୍କ convicts' ମଧ୍ୟରୁ petition is concerned, 3 it is ଜଣଙ୍କର still under ଆଇନଗତ scanner. ଆବେଦନର ସମୟସୀମା ଶେଷ ହୋଇସାରିଛି। No evidence against ଆଜିର him. ତାରିଖରେ And as far as କୋର୍ଟରେ the ଆଉ other କୌଣସି convicts' ଆବେଦନ petition is ରହିନାହିଁ। concerned, it is still under ଅନ୍ୟତମ scanner. ଅଭିଯୁକ୍ତ ମୁକେଶ କୁମାର କୋର୍ଟରେ କାନ୍ଦି କହିଥିଲେ evidence against ତାଙ୍କର him. ଫାଶୀ And as far as ଦଣ୍ଡାଦେଶକୁ the other ଆଜୀବନ convicts' acquittal is concerned, କାରାଦଣ୍ଡରେ it is still under ପରିଣତ scanner. କରାଯାଉ। ନିର୍ଭୟା କାଣ୍ଡର 4 ଅଭିଯୁକ୍ତ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା ଏବଂ ଅକ୍ଷୟ କୁମାରଙ୍କୁ ପ୍ରଥମେ ଜାନୁଆରୀ 22 ତାରିଖରେ ତିହାର ଜେଲରେ ଫାଶୀ ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଫେବୃଆରୀ 1 ତାରିଖରେ ଫାଶୀ ଦେବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିଲେ। ତେବେ ପୁଣି ଏଥିରେ ପରିବର୍ତ୍ତନ ହୋଇ ଆସନ୍ତା ମାସ 3 ତାରିଖ ଫାଶୀ ଦେବା ପାଇଁ କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି।